ଆମ ଟିପୁଆ ତ ଏଇଠି ଫେସିଆଲ ହେଇ ସାରିଛନ୍ତି। ଲଗେଇଛନ୍ତି ଆଉ ଆମର ରାଜା ମହାରାଜା ବାବୁ ବସୁଛନ୍ତି ଚୌକି ଉପରେ। ଭୋକ ନାଗିଲାଣି ହଁ ପ୍ରବଳ ନା? ଟିପୁଆ ତ ଖାଉଛନ୍ତି ହଁ। ଯାହା ଦେନେ ଆଜି କାମ ସରେଇକି ଆପଣ ଯିବେ। ଓକେ ଓକେ ଖାଇଦେ ତ କାମ। ବର୍ତ୍ତମାନ ଆମ ଟିପୁ ଅଙ୍କଲ ଫେସିଆଲ ହେଉଛନ୍ତି। ବର୍ତ୍ତମାନ ଷ୍ଟ୍ରିମ୍ ନବା ପରେ ବି ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଏତେ ସମୟ ହେଲା ଅପେକ୍ଷା କଲେଣି କ'ଣ ହେଲ ମାନେ ଆଜି ନାଇଁ ନାଇଁ ସେମିତି କିଛି ନାହିଁ, ଲେଟ୍ ହେଲାଣି ତ ନେଇଛି। ଖାଲି କ'ଣ ସ୍ପେଶାଲ କିଛି ଅଛି କି? ସରି ତ ଏବେ ଫଟାଫଟ କରିଦେବି, ଆପଣ ବି ଆପରେ ଟିମ୍ ନେଇଯିବେ। ବର୍ତ୍ତମାନ ଟିମ୍ କୁ ଓପନ୍ କରୁଛନ୍ତି। ବାସ୍ ଦାଦା ଏବେ ତ ଷ୍ଟ୍ରିମ୍ କାମ ସରିଗଲା, କେମିତି କମ୍ଫର୍ଟେବୁଲ ଲାଗୁଛି କି ନା ନାହିଁ? କାଲି କ'ଣ ମିଟିଂ ଅଛି, ସ୍ପେଶାଲ ମିଟିଂ? ଷ୍ଟ୍ରିମ୍ କାମ ସରିଯାଇଛି, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି ଦାଦାଙ୍କର। ତ ଆପଣ ଦେଖନ୍ତୁ ଟାଇମ୍ ବର୍ତ୍ତମାନ କେତେଟା ହେଲାଣି, 3:57 ହେଲାଣି। ତାପରେ ଆମ ମୁନା ଅଙ୍କଲ ଅଛନ୍ତି, ତାଙ୍କ କାମ ସାରି ଦେଇକି ଆମେ ଘରକୁ ପଳେଇଯିବା। ମୋ ନାଁ ମୁନା, ମୁଁ ବମ୍ବେ ରୁହେ। ବମ୍ବେ ରହିଲା ପରେ ବର୍ତ୍ତମାନ ଚେନ୍ନାଇରେ ଫିଲ୍ମ ଲାଇନ୍ରେ ଫିଲ୍ମ ସୁଟିଂରେ କାମ କରୁଛି, ଫିଲ୍ମ ସିଟିରେ ଅଛି। ମୋ ସାଙ୍ଗ ହେଲା ଟିପୁ। ଟିପୁ ମୋତେ କୁହେ ଟିନୁ ବିଷୟରେ କି ସେଲୁନ୍ କରୁଛି ଗୋଟେ ପୁରା ରେଡ଼ି, ବମ୍ବେରେ ବି ବେଲ୍ ସେମିତି ସେଲୁନ୍। ଆଜି ମୋ ଝିଅ ଦେଖିଲି ଏଠି ସେଲୁନ୍, ସେଲୁନ୍ର ଡେକୋରେସନ୍ଟା ଦେଖନ୍ତୁ, ସେଲୁନ୍ର ଡେକୋରେସନ୍ଟା ଦେଖନ୍ତୁ, ଏ ଟୁ ଜେଡ଼୍ ଏଠି ମସାଜ୍ଠୁ ନେଇକି ସବୁ କିଛି ଅଛି। ଆଜି ମୋତେ ଏଠି ଫେସ୍ ୱାଶ୍ କଲା, ପ୍ଲସ୍ ମୋର କଟିଂ କରିଥିଲା। ସୋ କାମ ଆର ଏକଦମ୍ ନମ୍ବର ୱାନ୍। ପ୍ଲିଜ୍ ଫ୍ରେଣ୍ଡସ୍ ଯେଉଁମାନେ ଅଛନ୍ତି ଆଖ ପାଖରେ ସମସ୍ତେ ଆ ପାଖରେ ଆସନ୍ତୁ, କିଛି ଓଭର ରେଟ୍ ନାହିଁ, ମାମୁଲି ରେଟ୍ କଟିଂ ସେଭିଂ ଏକଦମ୍ ଫ୍ରି ଷ୍ଟାଇଲ୍ ଏକଦମ୍ ଲୁକ୍। ତୁମର ଯେଉଁଭଳି ଲୁକ୍ ଦରକାର ସେଭଳି ଲୁକ୍ ଇଏ ତୁମକୁ କରିକି ଦେବ ଟିନୁ ଭାଇ, ମୋ ଛୋଟ ଭାଇ ଇଏ ଧାନ ଭାଇ ହେଲା। ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ, ଟିପୁ ଟିପୁ ମୋ ସାଙ୍ଗ, ମୋତେ ବି ବହୁତ ଭଲ ଲାଗିଲା। ଆମେ ବି ଯାହା ବି ଏଠି ମାନେ ଉପଲବ୍ଧ କଲୁ ମାନେ ଏକ ନମ୍ବର କାମ, ଏକ ନମ୍ବର ପୁରା ସ୍ୱଚ୍ଛ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଦେଖନ୍ତୁ କାମ, ଦେଖନ୍ତୁ କାମ ଦେଖିଲା ପରେ ଆପଣ ବାରମ୍ବାର ଆସିବେ, ନିଶ୍ଚୟ ଜାଣିପାରିବେ, ଏ ଆମର ଗ୍ୟାରେଣ୍ଟି। ଗୁଡ୍ ଲକ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।